ଜାନୁଆରୀ ମାସ ପାଇଁ ଓଡ଼ିଶାର କୋଭିଡ୍ ଗାଇଡ଼ଲାଇନ୍ସ ଜାଣନ୍ତୁ କ'ଣ ଅନୁପ୍ରାପ୍ତ। ଜାନୁଆରୀ ମାସ ପାଇଁ ସରକାର ଓଡ଼ିଶାରେ ନୂତନ ଗାଇଡ଼ଲାଇନ୍ସ ଆଣିସାରିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଯେ ଜାନୁଆରୀ ମାସ ପାଇଁ ଓଡ଼ିଶାରେ କୋଭିଡ୍ ଗାଇଡ଼ଲାଇନ୍ସ କ'ଣ, ଜାଣନ୍ତୁ କ'ଣ ଅନୁମତି ପ୍ରାପ୍ତ ଆଉ କ'ଣ ଅନୁମତି ପ୍ରାପ୍ତ ନୁହେଁ। ତ ବର୍ତ୍ତମାନ କୋଭିଡ୍ ନାଇଣ୍ଟିନ୍ର ଓମିକ୍ରନ୍ ଭାରିଏଣ୍ଟ ଆପଣମାନେ ଜାଣିଛନ୍ତି ଯେ ନୂତନ ମାମଲା ଚିହ୍ନଟ ହୋଇସାରିଛି ଏବଂ 19ଟା ଓମିକ୍ରନ୍ ଭାରିଏଣ୍ଟର ସରିସାରିଛି। ବର୍ତ୍ତମାନ ପରିସ୍ଥିତି ବଡ଼ ଦେଖିଲା ବେଳକୁ ଆସୁଛି ସାରା ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ପଡ଼ୁଛି। ତେଣୁ ଓଡ଼ିଶା ରାଜ୍ୟ ସରକାର ଆଜି ଜାନୁଆରୀ ମାସ ପାଇଁ ଏକ ନିର୍ଦ୍ଦେଶ ଭଳି ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶରେ ରାତିର କର୍ଫ୍ୟୁ ବିଷୟରେ ଉଲ୍ଲେଖ କରାଯାଇଛି। ରାଜ୍ୟରେ ସହରାଞ୍ଚଳରେ ପ୍ରତିଦିନ 10:00 PM ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ, ଯେଉଁଟା ବଳବତ୍ତର ରହିବ ନିର୍ଦ୍ଦେଶ ନାଇଟ୍ କର୍ଫ୍ୟୁ ଯେଉଁଟା କହୁଛନ୍ତି। ନିର୍ଦ୍ଦେଶନାମା ଜାନୁଆରୀ 1ରୁ ଆରମ୍ଭ ହେବ, 5:00 AM ଆରମ୍ଭ ହୋଇ ଫେବୃଆରୀ 1 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଏଠି ଆମେ କ'ଣ ଦେଖିବା ନା ଜାନୁଆରୀ 1 2022 5:00 AM ସକାଳ 5ଟାରୁ ଫେବୃଆରୀ 1 2022 ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ଏ କର୍ଫ୍ୟୁଟା ନାଇଟ୍ କର୍ଫ୍ୟୁ ଯେଉଁଟା ଆମେ କହୁଛେ। ତାପରେ ଦେଖିବା ଆସନ୍ତୁ, ଉପଯୁକ୍ତ ଉତ୍ପାଦନ ଉପରେ ନିର୍ଭର ବ୍ୟତୀତ ଯାନବାହନ କୌଣସି ଗତି ହେବ ନାହିଁ। ବ୍ୟତୀତ ତାମାନେ ନିହାତି ଜରୁରୀ ଯେଉଁ ଜିନିଷ ସେଇ ଗାଡ଼ି ଗୁଡ଼ାକ ଯିବା ଆସିବା କରିବ, ଅନ୍ୟ ଗୁଡ଼ାକ ନୁହଁ। ଯେମିତିକି ଆମର ଟ୍ରକ ଯେଉଁଥିରେ ଜିନିଷପତ୍ର ଖାଇବା ପତ୍ର ଜିନିଷ ନିଆହେଉଛି, ଏସବୁ ଜିନିଷ ଜାଣିଥାଉ। ଆଚ୍ଛା ଦେଖିବା, ଆସନ୍ତୁ ଦେଖିବା କ'ଣ ଅନୁମତି ପ୍ରାପ୍ତ ହେବ। ଆସନ୍ତୁ ଦେଖିବା, ପ୍ରତିଦିନ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୋକାନ ମଲ୍ ଖୋଲା ରହିବ, ଅଡିଟୋରିୟମ୍ ଖୋଲା ରହିବ, ଆସେମ୍ବଲି ହଲ୍ ଖୋଲା ରହିବ। ସମାନ ସୁବିଧା 50% କ୍ଷମତାରୁ ଅଧିକା ଦିଆଯିବ ନାହିଁ। କୋଭିଡ୍ ପ୍ରୋଟୋକଲ୍କୁ ନିୟମକୁ ମାନିକି ଏସବୁ କାମ କରାପଡ଼ିବ। ଖୋଲା ଏୟାର ପ୍ରେକ୍ଷାଳୟ, ଯାତ୍ରା, ଅପେରା ସ୍ଥାନୀୟ କର୍ତ୍ତୃପକ୍ଷ ଅନୁମତି ଦ୍ୱାରା ପ୍ରାପ୍ତ ହେବ। ସ୍ଥାନୀୟ ଅନୁମତି ଅଫିସର ଯେଉଁମାନେ ଥିବେ ସେମାନେ ତାକୁ କହିବେ କେଉଁଟା କେତେ କାହାକୁ ଦିଅନ୍ତି, ମାନେ ତାଙ୍କଠୁ ପରମିସନ୍ ଆଣିବାକୁ ପଡ଼ିବ। କୋଭିଡ୍ 19 ସୁରକ୍ଷା ପ୍ରୋଟୋକଲ୍ ଗୁଡ଼ିକର ଅନୁପାଳନ ଆକାର ଉପରେ ନିର୍ଭର କରି ସର୍ବାଧିକ 1000 ବ୍ୟକ୍ତିଙ୍କ ସ୍ଥାନରେ ଭୂମି ଅନୁମତି ଦିଆଯିବ। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, ଦେଖିବେ ଏଠି ଇନ୍ଡୋର୍ ହଲ୍ ପାଇଁ ଆମମାନଙ୍କର ବସିବାର କ୍ଷମତା 50ରୁ ଅଧିକ ହେବ ନାହିଁ। ସିନେମା ହଲ୍ ପ୍ରେକ୍ଷାଳୟକୁ 50% କ୍ଷମତାର ଅନୁମତି ଦିଆଯିବ। ବିବାହ, ସୂତ୍ର, ସମାରୋହ, ଅନ୍ତିମ ସଂସ୍କାର, ଶେଷ ରୀତିନୀତି, ଆନୁଷାଙ୍ଗିକ ସମାଜ ସବୁ ଅନୁମତି ଦିଆଯିବ। ସ୍ଥାନୀୟ କର୍ତ୍ତୃପକ୍ଷ ଅନୁମୋଦନ ସହିତ ଏପରି ଇଭେଣ୍ଟରେ ବ୍ୟକ୍ତିଙ୍କ ସଂଖ୍ୟା ଉପରେ ଛାଡ଼ କରାଯାଇଛି। ହୋଷ୍ଟ, ଅତିଥି, ପୁରୋହିତ ଏବଂ କ୍ୟାଟରିଂ ଓ ଅନ୍ୟାନ୍ୟ ସହାୟକ କର୍ମଚାରୀ ସମୁଦାୟ ମିଶିକିରି 250 ହେବ, ଯେମିତି ଆଉ ତାଠୁ ଅଧିକ ହେବ ନାହିଁ। ଖ୍ରୀଷ୍ଟମାସ ଉତ୍ସବ ସର୍ବାଧିକ 50 ଜଣ ବ୍ୟକ୍ତିଙ୍କ ସହ ଯୋଗ ଦେବା ସହିତ ଚର୍ଚ୍ଚ ସୀମିତ ରହିବ। ତେଣୁ ଏଇଟା ମଧ୍ୟ ଗୋଟେ ବଡ଼ ଦୁଃଖର ବିଷୟ ଯେ ଆମର ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଟିକେ ଅସୁବିଧା। ତାଙ୍କର 25 ତାରିଖରୁ ପୁଣି ବହୁତ ଖୁସିରେ ସେମାନେ ଆରମ୍ଭ କରିବାକୁ ଯାଉଥିଲେ, କିନ୍ତୁ ପୁଣି ସେ ଅବସ୍ଥା ଆସି ତାଙ୍କ ପାଖରେ ପହଞ୍ଚିଗଲା, ଯେଉଁଟା ବହୁତ ଟେନସନ୍ରେ ସେମାନେ ଅଛନ୍ତି। ଯାହା ବି ହେଉ, ଆମକୁ ଦେଶର ନିୟମ କାନୁନକୁ ପାଳନ କରିବାକୁ ପଡ଼ିବ। ହଁ, ମାନୁଛି ଆମମାନଙ୍କର କ୍ଷତି ହେବ, କିନ୍ତୁ ଫିର୍ ବି ଆମେ ତାକୁ ଆଡ଼ଜଷ୍ଟ କରିପାରିବା। ତାପରେ ଦେଖନ୍ତୁ, ଜନତା ରାଜନୈତିକ ସମାବେଶ 100ରୁ ଅଧିକ ଭିତରେ ନୁହେଁ। ତାପରେ କ'ଣ ଅନୁଦାନ ପ୍ରାପ୍ତ ନୁହେଁ, ତାପରେ ଆମେ ଜାଣିବା ଅନୁଦାନ ପ୍ରାପ୍ତ ଆମର ହେବ ନାହିଁ। ଦେଖନ୍ତୁ, ଆମର ଏଇଟା ହେବ ଯେ 0 ରାତ୍ରି, ଆମର ଯେଉଁ ନାଇଟ୍ ସେଲିବ୍ରେସନ୍ ଆଜି ରାତିରେ ହେବାର ଥିଲା, ସେ ଜିନିଷଟା ଉପରେ ବହୁତ ହୋଟେଲ୍, କ୍ଲବ୍, ଖ୍ରୀଷ୍ଟମାସ ଉତ୍ସବ ସମସ୍ତ ସମ୍ପୂର୍ଣ୍ଣ ନିରୋଧ କରାଯାଇଛି। କୌଣସି ପ୍ରକାର ଏଠି କାର୍ଯ୍ୟକ୍ରମ ହେବ ନାହିଁ। କୌଣସି ସମ୍ପ୍ରଦାୟର ଭୋଜି ମଧ୍ୟ ଅନୁମତି ନାହିଁ। ସାମାଜିକ ସମାବେଶ, ଅର୍କେଷ୍ଟ୍ରା, ନୃତ୍ୟ ଅନ୍ୟ କାର୍ଯ୍ୟକ୍ରମ ହେବ ନାହିଁ। ତେଣୁ ପାର୍କ ସହିତ କ୍ଲବ୍, ବେଳାଭୂମି, ପିକନିକ୍କୁ ମଧ୍ୟ ବାରଣ କରାଯାଇଛି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ପିକନିକ୍ ବାରଣ ପାଇଁ ଶେଷ ପର୍ଯ୍ୟନ୍ତ ଭ୍ରମଣ ପିକନିକ୍ ଆୟୋଜନ କରିପାରିବେ ନାହିଁ, ଏଗୁଡ଼ାକ ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ହୋଟେଲ୍, ପାର୍କ, ମଲ୍ ସହିତ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁମତି ଦିଆଯିବ ନାହିଁ। କୌଣସି କାରଣ ଦର୍ଶାଇ ବାର୍ଷିକ ଦିବସ ପାଳନ, ବାର୍ଷିକ ମଧ୍ୟ ନିଷେଧ କରାଯାଇଛି। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ଏକ୍ସପୋ ମେଳା ମଧ୍ୟ ନିଷେଧ ରହିବ। ତଥାପି ସରକାରଙ୍କର ପୂର୍ବ ଅନୁମୋଦନ ସହିତ ଯଦି କିଛି ଇଭେଣ୍ଟ ଥିବ, ତାହେଲେ ହୁଏତ ସେଇଟା କ୍ୟାନସଲ୍ କରାଯାଇପାରେ। ତେଣୁ ଆପଣମାନେ ଜାଣିଥାନ୍ତୁ, ଏପର୍ଯ୍ୟନ୍ତ ଓଡ଼ିଶାରେ 19ଟି ଓମିକ୍ରନ୍ ମାମଲା ଚିହ୍ନଟ ହୋଇସାରିଛି। ତେଣୁ ପରିସ୍ଥିତି ଜଟିଳ ହେବାକୁ ଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଧୈର୍ଯ୍ୟ ଧରିବେ, ଏ ଜିନିଷଟାକୁ ଅସୁବିଧା ହେଲେ ମଧ୍ୟ କରିବେ। ଏହିପରି ଅନେକ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ନେଇକି ଆସିବି। ସେତେବେଳ ପର୍ଯ୍ୟନ୍ତ ପୁଣି ସେତେବେଳ ପର୍ଯ୍ୟନ୍ତ ଆପଣ